ମଣିଷର ଅସଲି ରଙ୍ଗ ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ତାଙ୍କ ଜୀବନରେ ଆମର କିଛି ମାନେ ହିଁ ନଥାଏ। ମୁଁ ଏମିତି ଭାଙ୍ଗି ପଡ଼ିନି, କେହି ଜଣେ ବହୁତ କଷ୍ଟ କରିଛି ମୋର ଏ ହାଲ କରିବା ପାଇଁ। ଦୁନିଆରେ ତ ବହୁତ ମଣିଷ ଥିଲେ, ହେଲେ ମୁଁ ତାକୁ ଭଲ ପାଇ ବସିଲି ଯାହା ଜୀବନରେ ମୋର କିଛି ଅସ୍ତିତ୍ୱ ହିଁ ନଥିଲା। ପୁଣି ଅଧା ରହିଗଲା ଗୋଟିଏ ସୁନ୍ଦର ପ୍ରେମ କାହାଣୀ। କାହାର ଲକ୍ଷ୍ୟ ବଦଳିଗଲା ତ ପୁଣି କାହାର ରାସ୍ତା ବଦଳିଗଲା। ଭୁଲି ଯାଇଥିବା ମଣିଷକୁ ଭୁଲିଯିବା ବହୁତ ଭଲ, ହେଲେ ଭୁଲିବାଟା ଏତେ ସହଜ ନୁହେଁ। ହଜିଯାଇଥିବା ଜିନିଷକୁ ଖୋଜିବା ବହୁତ ଭଲ, ହେଲେ ପାଇବାଟା ଏତେ ସହଜ ନୁହେଁ। ଜୀବନ ଏକ ଅକାବକା ରାସ୍ତା, ଏଠି ଆଗକୁ ବଢ଼ିପାରିଲେ ବହୁତ ଭଲ, ହେଲେ ଚାଲିବାଟା ଏତେ ସହଜ ନୁହେଁ। ରକ୍ତର ହୋଇ କିଏ କେବେ ପର ହୋଇଯାଏ, ହେଲେ ପର ଏଠି କେବେ ଆପଣାର ହୋଇଯାଏ। ବିଚରା ମଣିଷ ହୁଏ କାଲି ଏଠି ହତାଶ। ହାୟରେ ଜୀବନ ତୋତେ ବୁଝିପାରିଲେ ହେଲା, ହେଲେ ତୋତେ ବୁଝିବାଟା ଏତେ ସହଜ ନୁହେଁ।